ବାପାଙ୍କର ଭଉଣୀ ତୁମର କଣ ହେବ? ଏହାର ଉତ୍ତର ପିଉସୀ। ମାଙ୍କର ଭାଇଙ୍କ ସ୍ତ୍ରୀ ତୁମର କଣ ହେବ? ଏହାର ଉତ୍ତର ମାଇଁ। ମାଙ୍କର ଭାଇ ତୁମର କଣ ହେବ? ଏହାର ଉତ୍ତର ମାମୁଁ। ମାଙ୍କର ଭଉଣୀ ତୁମର କଣ ହେବ? ଏହାର ଉତ୍ତର ମାଉସୀ। ମାଙ୍କର ଭଉଣୀର ସ୍ୱାମୀ ତୁମର କଣ ହେବ? ଏହାର ଉତ୍ତର ମଉସା। ମାଙ୍କର ବାପା ତୁମର କଣ ହେବ? ଏହାର ଉତ୍ତର ଅଜା। ମାଙ୍କର ମା ତୁମର କଣ ହେବ? ଏହାର ଉତ୍ତର ଆଈ। ତୁମ ବାପାଙ୍କର ବାପା ତୁମ ମାଙ୍କର କଣ ହେବେ? ଏହାର ଉତ୍ତର ଶ୍ୱଶୁର। ତୁମ ବାପାଙ୍କର ମା ତୁମ ମାଙ୍କର କଣ ହେବେ? ଏହାର ଉତ୍ତର ଶାଶୁ। ତୁମ ମାଙ୍କର ଭଉଣୀ ତୁମ ବାପାଙ୍କର କଣ ହେବେ? ଏହାର ଉତ୍ତର ଶାଳୀ। ତୁମ ମାଙ୍କର ଭାଇ ତୁମ ବାପାଙ୍କର କଣ ହେବେ? ଏହାର ଉତ୍ତର ଶଳା। ତୁମ ବାପାଙ୍କର ଭଉଣୀ ତୁମ ମାଙ୍କର କଣ ହେବେ? ଏହାର ଉତ୍ତର ନଣନ୍ଦ। ତୁମ ବାପାଙ୍କର ଭଉଣୀର ସ୍ୱାମୀ ତୁମ ମାଙ୍କର କଣ ହେବେ? ଏହାର ଉତ୍ତର ନଣନ୍ଦେଇ। ତୁମ ବାପାଙ୍କର ବାପା ତୁମର କଣ ହେବେ? ଏହାର ଉତ୍ତର ଜେଜେବାପା। ତୁମ ବାପାଙ୍କର ମା ତୁମର କଣ ହେବେ? ଏହାର ଉତ୍ତର ଜେଜେମା। ତୁମ ଜେଜେବାପାଙ୍କର ବାପାଙ୍କୁ କଣ କୁହନ୍ତି? ଏହାର ଉତ୍ତର ଠାକୁ ବାପା।
ତୁମ ଜେଜେବାପାଙ୍କର ମାଙ୍କୁ କଣ କହନ୍ତି? ଏହାର ଉତ୍ତର ଠାକୁମା। ତୁମ ବାପାଙ୍କର ସାନ ଭାଇ ତୁମର କଣ ହେବେ? ଏହାର ଉତ୍ତର ଦାଦା ବା କକା। ତୁମ ବାପାଙ୍କର ବଡ଼ ଭାଇ ତୁମର କଣ ହେବେ? ଏହାର ଉତ୍ତର ବଡ଼ ବାପା। ତୁମ ବାପାଙ୍କର ସାନ ଭାଇର ସ୍ତ୍ରୀ ତୁମର କଣ ହେବେ? ଏହାର ଉତ୍ତର ଖୁଡ଼ୀ। ତୁମ ବାପାଙ୍କର ବଡ଼ ଭାଇର ସ୍ତ୍ରୀ ତୁମର କଣ ହେବେ? ଏହାର ଉତ୍ତର ବଡ଼ ମା। ବାପାଙ୍କର ଭଉଣୀର ପୁଅକୁ କଣ କହନ୍ତି? ଏହାର ଉତ୍ତର ଭଣଜା। ବାପାଙ୍କର ଭଉଣୀର ଝିଅକୁ କଣ କହନ୍ତି? ଏହାର ଉତ୍ତର ଭାଣିଜୀ। ବାପାଙ୍କର ପୁଅର ପୁଅକୁ କଣ କହନ୍ତି? ଏହାର ଉତ୍ତର ନାତି। ତୁମ ବାପା ତାଙ୍କ ବଡ଼ ଭଉଣୀଙ୍କୁ କଣ ଡାକନ୍ତି? ଏହାର ଉତ୍ତର ଅପା ବା ଦେଇ। ପିଲାମାନେ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଗୋଟେ ଛୋଟ ଲାଇକ୍ କରିଦେବେ।